এই সুন্দর পুষ্প অধিরাটি ଦେଖିବାକୁ ଭାରି ମନୋଲୋଭ ହୋଇଛି ନା? ହଁ ସ୍ୱାମୀ। ହେଲେ ସ୍ୱାମୀ ଏ ସୁନ୍ଦର ପୁଷ୍ପ ଉଦ୍ୟାନଟି କାହାର ସ୍ୱାମୀ? ସ୍ୱାମୀ এই সুন্দর পুষ্প অধিরাটি আমার ସ୍ୱାମୀ আমার এই দেখো କେତେ ବର୍ଣ୍ଣର ଫୁଲ ଫୁଟି ଅଛି ଆଉ କେତେ ବର୍ଣ୍ଣର ପଛକୁ ମାନେ ଏ ଡାଳକୁ ସେ ଡାଳ ଦେଇ ନୃତ୍ୟ କରିବାରେ ଲାଗିଛନ୍ତି। ଦେଖ ସେଟା କି এই সুন্দর উদ্যানটি ଦେଖିବାକୁ ଭାରି ମନୋଲୋଭ ହୋଇଛି ନା? এই দেখো সেটা কি এই দেখো ছুরি অনা অনারে মন
খাপড়ি জানে না ওনারে
ଦିନଙ୍କର ସେ ଆଶ୍ରମ ବୁଲିବା ପାଇଁ ମୋତେ ଦିଅନ୍ତୁ ଆଜ୍ଞା ସ୍ୱାମୀ ଜାନକୀ ମୋତେ ଦିଅନ୍ତୁ ଆଜ୍ଞା ଜାନକୀ ସ୍ୱାମୀ ଜାନକୀ କଥା ପାଇଁ ମନ ଦୁଃଖ କରୁଛ ଜାନକୀ ଏ ଝାଳ କଥା ପାଇଁ ମନ ଦୁଃଖ କରୁଛ ଦେଉଛି ଆଜ୍ଞା ଚାରିଦିନ ଝିଆଶ୍ରମ ବୁଲି ଆସି ବାପା ଜାନକୀ ମନରୁ ମନ ଛାଡ଼ Madame la vecchia mi la prende. Sarà sempre al papà. Deve essere